ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଆଉ ଅଳ୍ପ ଦିନ ପରେ ଆମର ସାଧାରଣତନ୍ତ୍ର ଦିବସ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟିଏ ଭାଷଣ ପ୍ରତିଯୋଗିତା ହେଇଥାଏ ପ୍ରତି ସ୍କୁଲ କଲେଜରେ। ତୁମମାନଙ୍କ ପାଇଁ ଓଡ଼ିଆ ଏବଂ ଇଂଲିଶ ଉଭୟ ଭାଷାରେ ମୋ ଭାଷଣ ଭିଡ଼ିଓ ଗୁଡ଼ିକ ନେଇ ଆସିବି, ତୁମମାନେ ଦେଖିବ ନିଶ୍ଚୟ। ତେବେ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ହିନ୍ଦ। ସମ୍ମାନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୁଖ୍ୟ ଅତିଥି, ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ଏବଂ ସହପାଠିନୀଗଣ, ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ପର୍ଯ୍ୟନ୍ତ ଇଂରେଜମାନଙ୍କ ଆଇନ ଚାଲୁଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ନଥିଲା। ସମସ୍ତେ ଅନୁଭବ କଲେ ଯେ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ତେଣୁ ଆମ ନିଜର ସମ୍ବିଧାନ ଅନୁସାରେ ଶାସନ ହେବା ଉଚିତ। ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରିବା ପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ଗଠନ କରାଗଲା। ଏହି ସମ୍ବିଧାନ ପ୍ରଣୟନ ସଂସ୍ଥାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ପରିଶେଷରେ ନୂତନ ସମ୍ବିଧାନ ଲେଖା ସରିଲା। ଆମର ଏହି ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ଶାସନ ହେଲା। ସେହି ଦିନଠାରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ସେଥିପାଇଁ 1950 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜାନୁଆରୀ 26 ତାରିଖକୁ ଆମେ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରି ଆସୁଅଛୁ। ଆମେ ଜାଣୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଦିନକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଜଳ, ସ୍ଥଳ, ବାୟୁସେନା ପକ୍ଷରୁ ମାର୍ଚ୍ଚ ଫାଷ୍ଟ କରାଯାଏ। ସାରା ଦେଶର ବିଦ୍ୱାନ, ବୀର ଓ ଦକ୍ଷ ପୋଲିସମାନଙ୍କୁ ଏହି ଦିନରେ ପୁରସ୍କୃତ କରାଯାଏ। ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଆଡ଼ମ୍ବରର ସହ ପାଳନ କରାଯାଏ। ରାଜ୍ୟପାଳ ପତାକା ଉତ୍ତୋଳନ କରିଥାନ୍ତି। ତ୍ରିରଙ୍ଗା ପତାକା ଉତ୍ତୋଳନ ହେବା ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ ଅଟେ। ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଦେଶର କୋଟି କୋଟି ଜନତା ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିପର ହେବା ଉଚିତ। ସମସ୍ତ ଭାରତବାସୀ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ଏହି ଗଣତନ୍ତ୍ର ଦିବସର ଲକ୍ଷ୍ୟ। ଏହି ପବିତ୍ର ଦିନରେ ଆମେ ଶପଥ ନେବା, ଆମେ ଆମ ଦେଶକୁ ମହାନ କରି ଗଢ଼ିବା ଓ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରିନେବେ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।